ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାପା ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ ନା, ତାଙ୍କୁ ବହୁତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଙ୍କି, ମୋର ମିଙ୍କି ଆର୍ଟିଷ୍ଟ୍ରି କଳାକାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳ ପ୍ରାୟ 5ଟା ରାତିରୁ ଉଠିକି ପ୍ରାୟ ସବୁ ଘର ଫର କାମ ସାରି, ଗାଧା ପାଧା ସାରି ଟିକେ ରେଡ଼ି ହେଇଗଲି। ଆଜି ଟିକେ ପୂଜା ବି ଘରେ ଅଛି ଆଉ ଟିକେ ରୋଷେଇ ବି କରିବାର ଅଛି, ତ ମୁଁ ଏଇଠି ପୁରା ରେଡ଼ି ହେଇଗଲି ଶାଢ଼ୀ ଫାଢ଼ୀ ପିନ୍ଧିକି। ଓଡ଼ିଆ ଘର ନା ଆଜ୍ଞା, ତ ନିଜର କଲଚର୍ ତ ଭୁଲିବା ଉଚିତ ନୁହେଁ, ଯେତେ ବାହାରେ ରହିଲେ ବି। ତେଣୁକରି ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଯିବା, ରୋଷେଇବାସ ଟିକେ କରିଦେବା, ପୂଜା ବି କରିଦେବା ଟିକେ। ଚାଲନ୍ତୁ। ଏଇଠି ମୁଁ ହେଇ ବେସନ ତରକାରୀ କରିବା ପାଇଁ ବେସନକୁ ଆଉଟି ଦେଇଛି। ଶୁଖିବା ପାଇଁ ଟିକେ ସେଟ୍ କରିଦେଲି। ସେଟ୍ ହେଇଗଲା ଯେମିତି, କାଟିକିନା ତାକୁ କାଟି ସାରିଲା ପରେ ପୁରା ପିସ୍ ପିସ୍ କରି କାଟିବେ। ଆପଣଙ୍କ ଇଚ୍ଛା ଅନୁସାରେ କାଟିଦେବେ, ଯେତିକି ବଡ଼ ସାଇଜ୍ କରିବାକୁ ଚାହିଁବେ କରିପାରିବେ। କରିସାରିକି ଏଠି ତେଲ ହେଇ ଗରମ ହେବାକୁ ବସିଲାଣି। ଏଠି ଛାଣିଦେଲି। ଛାଣିକି ତାପରେ ମସଲା ମସଲି କଷିକି ତାକୁ ତରକାରୀ କରିଦେଇଛି। ଏଇଠି ଦେଖନ୍ତୁ, ତରକାରୀ ହେଇଯାଇଛି। ଯଦି ୟାର ଭିଡ଼ିଓ ଦରକାର ତ ମୋତେ କମେଣ୍ଟରେ ନିହାତି ଲେଖିବେ, ମୁଁ ପୁରା ଫୁଲ୍ ରେସିପି ଆଣିବି। ଏଇଠି ଆଜି ମୁଁ ଖିଚିଡ଼ି, ଦହି ବାଇଗଣ ଆଉ ବେସନ ତରକାରୀ କରି ରେଡ଼ି କରିଦେଇଛି। ଏବେ ସବୁକିଛି କାମ ସରିଗଲା। ଆସିଲି ଆପଣମାନଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆପଣଙ୍କୁ କିଛି କହିବା ପାଇଁ। ସାଙ୍ଗମାନେ, ବାପାଙ୍କ ଜାଗା କେହି ବି ନେଇପାରିବେନି। ବାପା ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ସେମାନଙ୍କ ଋଣ ଆମେ କେବେ ଶୁଝିପାରିବାନି। ତାଙ୍କ ପାଇଁ ତ ଆମେ ଏହି ଜାଗାରେ ଏମିତି ଭଲରେ ଥାଆନ୍ତି, ତାଙ୍କ ଆଶୀର୍ବାଦ ପାଇଁ। ବାପା ନିଜ ଜୀବନ ସଂଘର୍ଷ କରି କରି ଆମମାନଙ୍କୁ ମଣିଷ କରିବାରେ ନା ବହୁତ ଲାଗି ପଡ଼ିଥାନ୍ତି। ଶ୍ୱଶୁର, ମୋ ସ୍ୱାମୀଙ୍କର 6-7 ବର୍ଷ ହେଇଥିଲା ପ୍ରାୟ, ସେଇ ଟାଇମ୍ରେ ସେ ଚାଲି ଯାଇଥିଲେ। ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ତ ତାଙ୍କୁ ଆଜି ପୂଜା କଲାବେଳେ ବହୁତ କଷ୍ଟ ହେଲା ମନକୁ ଯେ ଗୋଟେ ନାରୀର ସୌଭାଗ୍ୟ ଥାଏ କି ସେ ଯେତେବେଳେ ତା ବାପ ଘରେ ବାପାଙ୍କୁ ଛାଡ଼ିକି ଆସେ ନା, ଶାଶୁ ଘରେ ଶ୍ୱଶୁରଙ୍କୁ ପାଇଥାଏ ବାପା ରୂପରେ, ଆଉ ସେମିତି ସ୍ନେହ ଶ୍ରଦ୍ଧା ବି ପାଇଥାଏ ତାଙ୍କ ପାଖରୁ। କିନ୍ତୁ ମୋ ଭାଗ୍ୟରେ ସେତିକି ନାହିଁ। ମୁଁ ବହୁତ ହତଭାଗିନୀଟେ। ମୋ ଭାଗ୍ୟରେ ସେଇ ସ୍ନେହ ଶ୍ରଦ୍ଧା ନାହିଁ। ଯେତେବେଳେ ଅନ୍ୟମାନଙ୍କର ଶ୍ୱଶୁରଙ୍କୁ ଦେଖେ ନା କି ସେମାନେ ବହୁତ ଖୁସିରେ ଥାଆନ୍ତି, କିନ୍ତୁ ମୋ ପାଖରେ ମୋ ଶ୍ୱଶୁର ନଥାନ୍ତି, ବହୁତ କଷ୍ଟ ଲାଗେ। ବାପାଙ୍କ ସ୍ଥାନ ପୂରଣ କରିବା ପାଇଁ ଶ୍ୱଶୁର ନାହାନ୍ତି। ସ୍ୱାମୀ ଯେତେବେଳେ ବହୁତ ଛୋଟ ଥିଲେ, ସେତେବେଳେ ସେ ଛାଡ଼ିକି ଚାଲି ଯାଇଥିଲେ ଏଇ ଦିନରେ। ତ ମୋ ପରିବାର ବି ବହୁତ ଷ୍ଟ୍ରଗଲ୍ କରିଥିଲେ। ସତରେ ବାପାଙ୍କ ବିନା ବହୁତ ଅଧୁରା। ସ୍ୱାମୀ କହିପାରନ୍ତିନି, କିନ୍ତୁ ତାଙ୍କ ଆଖିରେ ମୁଁ ଦେଖିଛି, ତାଙ୍କ ଲୁହ ଲୁଚେଇକିନା ବହୁତ କଷ୍ଟ ହେଉଛି। ଆଜି ବେଶୀ ମନେ ପଡ଼ୁଛି ବାପାଙ୍କ କଥା, ମୋ ବାବାଙ୍କ କଥା ବି। ଭଗବାନ ତାଙ୍କୁ ଯେଉଁଠି ବି ରଖିଛନ୍ତି ନା, ଯେଉଁଠି ବି ରଖିଥାନ୍ତୁ, ଭଲରେ ତାଙ୍କ ଆତ୍ମା ଶାନ୍ତି କରିକି ତାଙ୍କୁ ରଖିଥାନ୍ତୁ। ସେ ଜଣେ ବହୁତ ଭଲ ମଣିଷ ଥିଲେ। ମୁଁ ତ କେବେ ମିଶିନି, କିନ୍ତୁ ଯେତିକି ବି ଶୁଣିଛି, ବାପା ବହୁତ ଭଲ ଥିଲେ, ବହୁତ ଭଲ ମଣିଷଟେ ଥିଲେ। ଆଉ ଏତିକି କହିବି, ଆମେମାନେ ଯେତେବେଳେ ଆମର ଛୋଟ ଥାନ୍ତି, ସେତେବେଳେ ପ୍ରାୟତଃ ବୁଝିପାରନ୍ତିନି ବାପାଙ୍କର ଅଭାବ। କିନ୍ତୁ ଯେଉଁମାନଙ୍କ ପାଖରେ ବାପା ନାହାନ୍ତି ନା, ସେମାନେ ଜାଣିଥାନ୍ତି, ଜାଣିପାରନ୍ତି ସେ ଅଭାବକୁ। ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାପା ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ ନା, ତାଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ତାଙ୍କୁ ତାଙ୍କ ତାଙ୍କ ମନକୁ କଷ୍ଟ ହେଲା ଭଳିଆ କାମ କିଛି କରନ୍ତୁନି। ଆଜିର ମର୍ଣ୍ଣିଂ କିଛି ଏମିତି ଥିଲା। ଆଜିର ଭ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ଯଦି ଭଲ ଲାଗିଥାଏ, ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।